ଆଜି ସକାଳୁ ସକାଳୁ କାହିଁକି ଇଚ୍ଛା ହେଲା କୁଲୁଆକୁ ଫୋନ୍ କଲେ, ଚାଲ ଯିବା ମାଛ ଧରିବା। କୋଉଠିକି ନା ଖଗେଶ୍ୱର ଭାଇଙ୍କ ପୋଖରୀକୁ। ଖଗେଶ୍ୱର ଭାଇଙ୍କ ପୋଖରୀକୁ ଗଲୁ, ମାଛ ଧରା ଷ୍ଟାର୍ଟ। ବଢ଼ିଆ ମାଛ ଆସିଛନ୍ତି। ଆଜି ପଖାଳ ସହିତ ମାଛର ଭଜା ଖିଆ ହବ। କୁଲୁଆକୁ ବାଲ୍ଟିଟା ଦିଅ। ବହୁତ ସୁନ୍ଦର ମାଛ ଆସିଛନ୍ତି। ଭଲ କୋଉ ହୋଇଛନ୍ତି। କୋଉ ସହିତ ବି ପୋହଳା ଗୋଟେ ଅଛନ୍ତି। ନାଇଁ ମୁଁ କହୁନି, କାହିଁ ଏମିତି ହଉଛ? ହଉ ତୋଳିଦିଅ ତୋଳୁନା। କ'ଣ କଲୁ ଆଉ? ଆଜି ଗୋଟେ ଭଲ ଦଳାଟେ ହବ। ପଖାଳ ସହିତ ମାଛ ଭଜା ଖିଆ ହବ। କଞ୍ଚା ଲଙ୍କା, ଧଣିଆ ପତ୍ର, ରସୁଣ, କାଗଜି ଲେମ୍ବୁ 2 ବୁନ୍ଦା, ବାସ୍। ତା ସହିତ ପଖାଳ ଭାତ ଆଉ ଗୋଟିଏ ପୋହଳା ହେଲେ ଆମର ହେଇଯିବ। ଆଜି ଏଇଠି ହଣ୍ଡା ବସିବ ଖଗେଶ୍ୱର ଭାଇ ଦୁଆରେ। ଖଗେଶ୍ୱର ଭାଇ ଆଜି ନିଜ ହାତରେ ରୋଷେଇ କରିବେ। ଆଜି ଖିଆ ହବ ପଖାଳ ଭାତ ସହିତ ମାଛ ଭଜା। ଗୋଟିଏ ବଡ଼ ମାଛ ଆସିଛି ଜଣା ପଡୁଛି। ପଳେଇଲା। ତାର ଜମା ଇଚ୍ଛା ନାହିଁ ଆସିବାର।